ବହୁ ବାଦବିବାଦ ପରେ ଫେରିଲା ଶ୍ରୀମନ୍ଦିରର ଅର୍ଥ ତାହା ପୁଣି ଶୁଦ୍ଧ ସହ ସେପଟେ କରୋନା ଭୟ ଯୋଗୁଁ ଶ୍ରୀମନ୍ଦିରର ଦର୍ଶନ ବନ୍ଦ କେବଳ ହେବ ନୀତିକାନ୍ତି ଫେରିଲେ ଅର୍ଥ ଦର୍ଶନ ବନ୍ଦ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା ୟେସ୍ ବ୍ୟାଙ୍କରୁ କେନ୍ଦ୍ର ସରକାର କଟକଣା ହଟାଇବା ପରେ ଏହି ବ୍ୟାଙ୍କରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ଥାୟୀ ଜମା ଆକାରରେ ଥିବା ଅର୍ଥ ଫେରିଛି ପ୍ରଥମ ପର୍ଯ୍ୟାୟରେ 399 କୋଟିର ଜମା ଟଙ୍କା ସହିତ ସୁଧ ବାବଦରେ 8,23,27,636 ଟଙ୍କା ଆସିଛି ଏହି ଅର୍ଥକୁ ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ ଜମା କରାଯାଇଛି ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ ଥିବା ଆଉ 156 କୋଟି ଟଙ୍କାର ସ୍ଥାୟୀ ଜମାର ଅବଧି ମାର୍ଚ୍ଚ 30 ତାରିଖରେ ସରିବାକୁ ଯାଉଥିବାରୁ ଏହି ସମୟ ପରେ ସେହି ଅର୍ଥ ଫେରିବ ୟେସ୍ ବ୍ୟାଙ୍କ ପକ୍ଷରୁ ଆଜି ଅର୍ଥ ଫେରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି ୟେସ୍ ବ୍ୟାଙ୍କର ଶ୍ରୀମନ୍ଦିର ପ୍ରଶାସନ 545 କୋଟି ଟଙ୍କା ଜମାକୁ ନେଇ ଗତ କିଛିଦିନ ଧରି ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ୁଥିଲା ମନ୍ଦିର ଅର୍ଥକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ କାହିଁକି ଘରୋଇ ବ୍ୟାଙ୍କରେ ରଖାଗଲା ବୋଲି ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ କରିବା ସହିତ ସରକାରଙ୍କୁ ବିଧାନସଭା ଭିତରେ ଏବଂ ବାହାରେ ଘେରିଥିଲେ ଅର୍ଥ ଫେରସ୍ତ ପାଇଁ ରାଜ୍ୟ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଥିଲେ ଓଡ଼ିଶାର ସାଂସଦମାନେ ବି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ ୟେସ୍ ବ୍ୟାଙ୍କରୁ ଅର୍ଥ ଉଠାଇବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ କଟକଣା ଜାରି କରିଥିଲେ ତାହାକୁ ଗତକାଲି ଉଠାଇଦେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଫେରିଆସିଛି ମାର୍ଚ୍ଚ 20 ତାରିଖରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କଟକଣା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲଗାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଡକ୍ଟର କୁମାର କହିଛନ୍ତି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦର୍ଶନାର୍ଥୀଙ୍କ ପାଇଁ ଏଭଳି କଟକଣା ଜାରି ହୋଇଥିବା ବେଳେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ପାଇଁ କିନ୍ତୁ ସେବାୟତମାନେ ପୂର୍ବଭଳି ଶ୍ରୀମନ୍ଦିରକୁ ଯାଇପାରିବେ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାଜ୍ୟର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ପୁରୀ ସମେତ ସମଗ୍ର ରାଜ୍ୟରେ ସରକାର କଟକଣା ଜାରି କରିଛନ୍ତି ପୁରୀକୁ ଦେଶ ବିଦେଶରୁ ସର୍ବାଧିକ ପର୍ଯ୍ୟଟକ ଆସୁଥିବା ଯୋଗୁଁ ଶ୍ରୀକ୍ଷେତ୍ରରେ କଟକଣାକୁ କଡ଼ାକଡ଼ି କରାଯାଇଛି ପ୍ରଥମେ ଶ୍ରୀମନ୍ଦିର ଭିତରେ ଲୋକେ ଯେଭଳି ଅଧିକ ଭିଡ଼ ନ କରିବେ ସେଥିପାଇଁ ପରାମର୍ଶ ଦିଆଯାଇଥିବା ବେଳେ ପରେ ମନ୍ଦିରକୁ ଯାଉଥିବା ଭକ୍ତମାନଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଥିଲା ସେବାୟତମାନେ ମଧ୍ୟ ମାସ୍କ ପିନ୍ଧିବେ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଥିଲେ ସେହିଭଳି ପୁରୀକୁ ଯେଭଳି ବାହାର ପର୍ଯ୍ୟଟକ ନ ଆସିବେ ଏବଂ ପୁରୀରେ ଥିବା ପର୍ଯ୍ୟଟକମାନେ ତୁରନ୍ତ ସହର ଛାଡ଼ିବେ ସେ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି ପୁରୀକୁ ଯାଇଥିବା ସମସ୍ତ ସଡ଼କଗୁଡ଼ିକ ପୁଲିସ ପକ୍ଷରୁ ସିଲ୍ କରାଯିବା ସହିତ ପର୍ଯ୍ୟଟକଙ୍କ ଗାଡ଼ି ଛଡ଼ାଯାଉନାହିଁ ଅତି ଆବଶ୍ୟକ ନଥିଲେ ପୁରୀବାସୀ ମଧ୍ୟ ସହର ବାହାରକୁ ନ ଯିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛନ୍ତି ତେବେ କେବେ କରୋନା ଭୟ ଯାଉଛି ଆଉ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କେବେ ପାଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କର ନଜର ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ ଟିଭି.com ନମସ୍କାର